ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସାଧାରଣ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସମସ୍ତେ ପଚାରୁଛ ଯେ ଏବେ ସବୁ ବହି ଚେଞ୍ଜ ହେଇଯାଇଛି ଆଉ ଏଇସବୁ କୋଶ୍ଚିନ୍ ଆସିବ ନା ନାହିଁ। ତ ପିଲାମାନେ, ଯାହା ବହି ଚେଞ୍ଜ ହେଇଛି ସେଗୁଡ଼ା ତ ତମେ ଯେଉଁମାନେ ବୃତ୍ତି ପରୀକ୍ଷା ଦେବ ତମେ ପଢ଼ିନ। ଯେଉଁମାନେ ସବୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ, ପିଲାମାନେ, ପଞ୍ଚମ ଶ୍ରେଣୀରେ ଯାହା ପଢ଼ିଥିଲ ସେଇ ପରୀକ୍ଷା ହିଁ ଏସବୁ ଆସିବ, ହେଲା। ଏବେ ଯେଉଁଟା ନୂଆରେ ସିଲାବସ୍ ଚେଞ୍ଜ ହୋଇଛି, ସେଇଟା 2027ରେ ଯେଉଁ ପରୀକ୍ଷା ହେବ ସେମାନଙ୍କ ପାଇଁ। ଏବେ 2026ରେ ଯେଉଁ ଏକ୍ଜାମ୍ ହେବ ବୃତ୍ତି ପରୀକ୍ଷା, ସବୁ ପୁରୁଣା କ୍ୱେଶ୍ଚିନ୍ ଆନ୍ସର୍ ହିଁ ଆସିବ ପିଲାମାନେ। ତ ତମେ ଡେରି କରନି, ପ୍ରିପେୟାର ହୁଅ ଆଉ 100ରୁ 100% ମାର୍କ ରଖିବା ପାଇଁ ଚେଷ୍ଟା କର, ହେଲା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଓଟର ପାଦ କେଉଁ ପ୍ରକାରର ହୋଇଥିବାରୁ ତାହା ବାଲିରେ ଚାଲିପାରେ? ଓସାରିଆ, ଗୋଟାଳିଆ, ପତଳା ଓ ଗୋଟାଳିଆ ନା ଓସାରିଆ ଓ ଗୋଟାଳିଆ? ତ ଉତ୍ତର କେଉଁଟା ହେବ ପିଲାମାନେ? ମନ ଅଛି ନା ସବୁ ଭୁଲି ଯାଇଛ? କେଉଁ ଭଳିଆ? ଓସାରିଆ ଆଉ ଗୋଟାଳିଆ, ହେଲା। ଓଟର ପାଦ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ ସେ ବାଲିରେ ଚାଲିପାରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁବାହିତ ରୋଗ ନୁହେଁ? ମାନେ ବାୟୁ ଦ୍ୱାରା ସେଇ ରୋଗଟା ହୁଏନି। କେଉଁଟା? ଯକ୍ଷ୍ମା, ବସନ୍ତ, ହାଡ଼ଫୁଟି ଆଉ ଟାଇଫଏଡ଼। ତ କେଉଁଟା ବାୟୁ ଯୋଗୁଁ ନୁହେଁ ପିଲାମାନେ? କେଉଁଟା ହେବ? ଟାଇଫଏଡ଼ଟା, ହେଲା। ଆଉ ଯକ୍ଷ୍ମା, ବସନ୍ତ, ହାଡ଼ଫୁଟି ଏଇସବୁ ରୋଗ ଆମର ବାୟୁ ବାହିତ ରୋଗ ଅଟେ, କିନ୍ତୁ ଟାଇଫଏଡ଼ଟା ନୁହେଁ। ତ ଏଟା ହେବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ ପିଲାମାନେ କେବେ? ଜୁଲାଇ ପ୍ରଥମ ସପ୍ତାହ ନା ଜୁନ୍ ପ୍ରଥମ ସପ୍ତାହ ନା ଅଗଷ୍ଟ ନା ଏପ୍ରିଲ ପ୍ରଥମ ସପ୍ତାହ? ତ କେବେ ବନ ମହୋତ୍ସବ ପାଳନ କରାଯାଏ ପିଲାମାନେ? ନା ଜୁଲାଇ ପ୍ରଥମ ସପ୍ତାହରେ ଆମର ବନ ମହୋତ୍ସବ ପାଳନ କରାଯାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମରୁଭୂମିରେ କେଉଁ ଗଛଟି ଅଧିକ ପରିମାଣରେ ଦେଖାଯାଏ? ଆମ୍ବ, ଲିଚୁ, ସିଜୁ ନା ତାଳ? ତ କେଉଁଟା ଅଧିକ ଦେଖାଯାଏ ପିଲାମାନେ? ସିଜୁ, ହେଲା। ଏଇଟା ଦେଖାଯାଏ ମରୁଭୂମିରେ ଅଧିକ। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଆରିଷ୍ଟୋଟଲ ନା ମାର୍କୋନି ନା ଗାଲିଲିଓ ନା ନ୍ୟୁଟନ? ତ ଥର୍ମୋମିଟର ପିଲାମାନେ ଆମର ଅପସନ୍ ସି ଗାଲିଲିଓ ହେବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଥର୍ମୋମିଟରରେ ଥିବା ତରଳ ପଦାର୍ଥର ନାମ କ'ଣ? ଜଳ ନା ପାରଦ ନା ତରଳ ଲୁହା ନା ତରଳ ସୁନା? ତ କେଉଁଟା ହେବ ପିଲାମାନେ? ନା ପାରଦ, ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଅମ୍ଳଜାନ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନା ଯବକ୍ଷାରଜାନ ଗ୍ୟାସ୍ ନା ଉଜ୍ଜାନ ଗ୍ୟାସ୍? କେଉଁ ଗ୍ୟାସ୍ ବାହାରେ ପିଲାମାନେ? ନା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ, ହେଲା, କାଠ ଜଳିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ମଶାର ବଂଶବୃଦ୍ଧି ରୋକିବା ଦରକାର ନା ମାଛିର ବଂଶବୃଦ୍ଧି ରୋକିବା ଦରକାର ନା ଉଭୟ ମଶା ଓ ମାଛିର ବଂଶବୃଦ୍ଧି ରୋକିବା ଦରକାର ନା ଗଛ ଲଗାଇବା ଦରକାର? ତ ସଂକ୍ରାମକ ରୋଗରୁ ପିଲାମାନେ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା କହିଲ? କେଉଁଟା କରିବା? ଉଭୟ ମଶା ଓ ମାଛିର ବଂଶବୃଦ୍ଧିକୁ ଆମେ ରୋକିବା ଦରକାର, ହେଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖ। ନେକ୍ସଟ କହିଲା, ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଯେପରି ଆମର ଅଙ୍ଗ କାର୍ଯ୍ୟ କରେ, ସେପରି ମାଛର ଗାଲିସିଟା ଆମର କେଉଁ ଭଳି କାମ କରେ ବୋଲି କହିଲା। ତ କେଉଁଟା ହେବ ପିଲାମାନେ? ଆମର ଫୁସଫୁସ ହେବ, ହେଲା। ଆମର ଫୁସଫୁସ ଯେଉଁଭଳି କାମ କରେ, ମାଛର ଗାଲିସିଟା ଆମର ଫୁସଫୁସ ଭଳି କାର୍ଯ୍ୟ କରିଥାଏ, ହେଲା। ନେକ୍ସଟ ଦେଖ। ନେକ୍ସଟ କହିଲା, ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଏଥିରୁ ଭୁଡ଼ଭୁଡ଼ ହୋଇ ଗ୍ୟାସ୍ ବାହାରେ। ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସୋଡ଼ା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ ନା ସୋଡ଼ା ସହ ଲୁଣ ଦ୍ରବୀଭୂତ ହୋଇଥାଏ ନା ସୋଡ଼ା ସହ ଅମ୍ଳଜାନ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ ନା ସୋଡ଼ା ସହ ଯବକ୍ଷାରଜାନ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? ତ କ'ଣ ହେବ ପିଲାମାନେ? କେଉଁ ଅପସନ୍ଟା ହେବ କହିଲ? ନା ସୋଡ଼ା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ, ତେଣୁ ସେଇଭଳିଆ ହୋଇଥାଏ, ହେଲା। ନେକ୍ସଟ ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସରନ୍ତି ଶକ୍ତି ଉତ୍ସ? ମାନେ ସେଇ ଉତ୍ସଟା ଆମର ସରିଯାଏ। ସୂର୍ଯ୍ୟ କେବେ ସରିବ କି ପିଲାମାନେ? ନାଇଁ। ଜୁଆର ଯେଉଁ ଆସୁଛି, ସେଇଟା କେବେ ସରିବ କି? ନା। ଭଟ୍ଟା ମଧ୍ୟ ସରିବନି। କ'ଣ ସରିଯିବ ନା କୋଇଲାଟା ଆମର ହେଉଛି ସରନ୍ତି ଶକ୍ତି ଉତ୍ସ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କହିଲା, ଖାଦ୍ୟ କେଉଁ ଶକ୍ତିର ଉତ୍ସ ଅଟେ? ଆମେ ଯେଉଁ ଖାଉଛୁ ଖାଦ୍ୟ, ସେ କେଉଁ ଶକ୍ତିର ଉତ୍ସ? ଯାନ୍ତ୍ରିକ ଶକ୍ତିର ନା ଭୌତିକ ଶକ୍ତିର ନା ରାସାୟନିକ ଶକ୍ତିର ନା ଶାରୀରିକ ଶକ୍ତିର? ତ କ'ଣ ହବ ନା ରାସାୟନିକ ଶକ୍ତିର ଉତ୍ସ। ହେଲା, ଏଇଟା ସି ହବ ସଠିକ୍ ଉତ୍ତର। ଦେଖ ତାପରେ କ'ଣ ଅଛି। ନେକ୍ସଟ କହିଲା, କେଉଁ ପ୍ରକାରର ଆବର୍ଜନା କଳକାରଖାନାକୁ ପଠାଏ? ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା ନା ଉଭୟ ପୁନର୍ଚକ୍ରଣ ଯୋଗ୍ୟ ଆଉ ପୁନର୍ଚକ୍ରଣ ଅଯୋଗ୍ୟ ନା କୌଣସିଟି ନୁହେଁ? ତ କ'ଣ ହବ ପିଲାମାନେ ନା ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ। ହେଲା, ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ଭିଟାମିନ୍ ସି ଆମକୁ କେଉଁ ରୋଗରୁ ରକ୍ଷା କରେ? ଭିଟାମିନ୍ ସିଟା ଆମକୁ କେଉଁ ରୋଗରୁ, ସ୍କର୍ଭି ରୋଗରୁ ରକ୍ଷା କରେ ନା ରିକେଟ୍ସ ରୋଗରୁ ନା ଗାଉଟ୍ ରୋଗରୁ ନା ଅନ୍ଧାରକଣା ରୋଗରୁ? ତ କ'ଣ ହବ ପିଲାମାନେ, କେଉଁଟା? ସ୍କର୍ଭି ରୋଗରୁ ଆମର ଭିଟାମିନ୍ ସି ଆମକୁ ରକ୍ଷା କରିଥାଏ। ସ୍କର୍ଭି ରୋଗକୁ କିଏ ରକ୍ଷା କରିଥାଏ? Vitamin C. ହେଲା, ନେକ୍ସଟ କ'ଣ ଅଛି ଦେଖ। କହିଲା, କେଉଁ ରୋଗରେ ଗୋଡ଼ ଓ ହାତ ସରୁ ହୋଇଯାଏ? କ୍ୱାସିଓର୍କର ରୋଗ ନା ମ୍ୟାଲେରିଆ ନା ମାରାସ୍ମସ୍ ନା ଫାଇଲେରିଆ? ତ କେଉଁ ରୋଗରୁ ପିଲାମାନେ? ମାରାସ୍ମସ୍ ରୋଗରୁ ଆମର ଗୋଡ଼ ଆଉ ହାତ ସରୁ ହୋଇଯାଇଥାଏ। ହେଲା, ତ ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ବାୟୁମଣ୍ଡଳରେ ଥିବା କେଉଁ ଉପାଦାନ ପ୍ରାଣୀ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରନ୍ତି ନାହିଁ? ବାୟୁମଣ୍ଡଳରେ କେଉଁ ଉପାଦାନ ଅଛି ଯାହାକୁ ପ୍ରାଣୀ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରନ୍ତି ନାହିଁ? ଅମ୍ଳଜାନ, ଯବକ୍ଷାରଜାନ, ଜଳୀୟ ବାଷ୍ପ ନା କୌଣସିଟି ନୁହେଁ? ତ କେଉଁଟାକୁ ଆମେ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରୁନୁ ପିଲାମାନେ? କ'ଣ ହେବ ଉତ୍ତର? ଯବକ୍ଷାରଜାନ। ହେଲା, ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା ବୋଲି କହିଲା। ଦେଇଛି thermometer, xerox machine, blood pressure ମାପିବା ମେସିନ୍ ଆଉ ସିରିଞ୍ଜ ଦେଇଛି। ତ ଦେଖ, ଥର୍ମୋମିଟର ଆଉ ବ୍ଲଡ଼ ପ୍ରେସର ମାପିବା ମେସିନ୍ ଆଉ ସିରିଞ୍ଜ, ଏସବୁ ଆମର ଡାକ୍ତରଖାନାରେ ଦେଖିବାକୁ ମିଳେ, ମିଳେ ନା ନାହିଁ? କିନ୍ତୁ ଏଇ ଜେରକ୍ସ ମେସିନ୍ଟା ହେବ କି ପିଲାମାନେ? ଏଇ ତିନିଟା ଆମର ରୋଗ, ରୋଗୀ ଏସବୁ ସହିତ ଜଡ଼ିତ, କିନ୍ତୁ ଏଇଟା ନୁହଁ ଜେରକ୍ସ ମେସିନ୍ଟା। ତ ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ ଦେଖ କ'ଣ ଅଛି। ଆମ ଦେଶର କେଉଁ ରାଜ୍ୟରେ ନୂଆ ତିଆରି ହେଉଥିବା ସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ମାନେ ଘରର ଯେଉଁ ଛାତ ଅଛି, ସେ ଛାତ ଉପରେ ବର୍ଷା ଜଳକୁ ନଷ୍ଟ ନ କରି ତାକୁ କ'ଣ କରାହେବ? ସଞ୍ଚୟ କରି ରଖାହେବ। ଆଉ ଏଇଟା ବି ବାଧ୍ୟତାମୂଳକ। ସେଇଟା କେଉଁ ରାଜ୍ୟରେ ଲାଗୁ ଅଛି ପିଲାମାନେ ନା ହିମାଚଳ ପ୍ରଦେଶରେ। ହେଲା, ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ମାଟିରେ ମିଶି ଯାଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁ ରଙ୍ଗର ଡଷ୍ଟବିନ୍ରେ ରଖାଯାଏ? ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ମଇଳା ଗୁଡ଼ା ଆମର ମାଟିରେ ମିଶି ଯାଉଛି, ଏଇ ବର୍ଜ୍ୟବସ୍ତୁ ଗୁଡ଼ିକୁ ଆମେ କେଉଁ ରଙ୍ଗର ଡଷ୍ଟବିନ୍ରେ ରଖିଥାଉ? ହଳଦିଆରେ ନା ସବୁଜରେ ନା ଲାଲ ରଙ୍ଗରେ ନା ନୀଳ ରଙ୍ଗ ଡଷ୍ଟବିନ୍ରେ? କେଉଁ ରଙ୍ଗର ଡଷ୍ଟବିନ୍ରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ପକାଯିବ, ଯେଉଁଟାକି ମାଟିରେ ମିଶି ଯାଉଛି? କେଉଁ ଆନ୍ସର୍ କୁହ ପିଲାମାନେ, ଫଟାଫଟ କୁହ। କ'ଣ ହେବ ନା ସବୁଜ ରଙ୍ଗର ଡଷ୍ଟବିନ୍ରେ ପକାଯାଏ। ଯେଉଁ ଜିନିଷ ଗୁଡ଼ିକ ମାଟିରେ ମିଶି ଯାଉଛି, ବର୍ଜ୍ୟବସ୍ତୁ ଗୁଡ଼ିକ, ତାକୁ ସବୁଜରେ ରଖାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଛା କାମୁଡ଼ିବାର କ୍ଷତ ସ୍ଥାନରେ କ'ଣ ଦେବା ଉଚିତ? ଯେଉଁଠି କଙ୍କଡ଼ା ବିଛା କାମୁଡ଼ି ଦେଇଥିବ, ସେ କ୍ଷତ ସ୍ଥାନରେ ଆମେ କ'ଣ ଦେବା? ଚିନି ପାଣି, ଲୁଣ ପାଣି, ପାଣି ମିଶା କ୍ଷୀର ନା ଚୂନ ପାଣି? କ'ଣ ଦେବା? ଅପସନ୍ ଡି, ଚୂନ ପାଣି ଦେବା। ହେଲା, ତ ଇଏ ଥିଲା ଆମର ବିଜ୍ଞାନ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ସାମାଜିକ ପାଠ ଡିସ୍କସନ୍ କରିବା। ହେଲା, ଯେଉଁମାନେ ବି ଭିଡ଼ିଓକୁ ହେଲ୍ପଫୁଲ୍ ଲାଗିଲା ଯାହାକୁ ବି, ପ୍ଲିଜ୍ ଲାଇକ୍ କରିଦିଅ, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।